ଆରେ କ'ଣ କରୁଛୁ? ଏ ପାଣି ଦେଉନି, ପାଣି ଦେଉନି, ପାଣି ଦେଉନି, ଗାଧେଇବୁ ଗାଧେଇବୁ ଗାଧେଇବୁ। ହଁ ହଉନି, ଗାଧେଇବୁନି, ହଁ ଗାଧେଇବୁନି ନା କ'ଣ କହୁଛୁ? ସେଟା କ'ଣ କରୁଛୁ? ସେଟା କ'ଣ କରୁଛୁ? ସେଟା କ'ଣ କରୁଛୁ? ହଁ ସେଟା କ'ଣ କରୁଛୁ? ପାଣି ପାଣି ହେଲାଣି, ପାଣି ହେଲାଣି, ଚଗଲା ହେଲାଣି, କ'ଣ କରୁଛୁ? ହଁ କ'ଣ ମାଜୁଛୁ? କ'ଣ ମାଜୁଛୁ? କ'ଣ ହଁ କ'ଣ ମାଜୁଛୁ? କ'ଣ ଏ କ'ଣ ମାଜୁଛୁ ନା କ'ଣ ଦେମି? କ'ଣ ମାଜୁଛୁ? କ'ଣ ବ୍ରସ? ବ୍ରସ କ'ଣ କରିବୁ? ବ୍ରସ କ'ଣ କ'ଣ ହବ? ବ୍ରସ କ'ଣ ହବ? ବ୍ରସ କ'ଣ ହବ? କ'ଣ କ'ଣ ହବ ନା? ହଁ ହଉନି, ହବ ହବ ହବ, ଭଲ ଭଲକି ଭଲକି ମାଜେ, ଭଲକି ମାଜେ, ଗାଧେଇବୁନି, ଗାଧେଇବୁ ଗାଧେଇବୁନି। ହଁ ଗାଧେଇ ପଡ଼େ, ଗାଧେଇ ପଡ଼େ, ଗାଧେଇ ପଡ଼େ, ଗାଧେଇବୁ ଗାଧେଇବୁ, ଶୁଣେ ବୋଲେ ଗାଧେଇ ପଡ଼ିବୁ। ହଁ ଗାଧେଇ ଶୁଣେ ବୋଲେ ଗାଧେଇବୁନି, ଗାଧେଇ ପଡ଼େ, ଗାଧେଇ ପଡ଼େ, ଶୁଣେ ବୋଲେ ଗାଧେଇ ପଡ଼, ଗାଧେଇବୁନି। ରହିତ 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 ରହିତ, ମାମା ଗାଧେଇ ଦେବ, ମାମା ଗାଧେଇ ଦେବ। କ'ଣ କରୁଛି ସେ? ମାମା ଗାଧେଇ ଦେବ, କ'ଣ ହଉଛି? ହଁ କ'ଣ ମାଜୁଛୁ? କ'ଣ ମାଜୁଛୁ? କ'ଣ ମାଜୁଛୁ? କ'ଣ ମାଜୁଛୁ? ହଁ କିଏ ଗାଧେଇ ଦେବ? କିଏ କିଏ ଗାଧେଇ ଦେବ? ଏଇ ଏଇ ଧନ କିଏ ଗାଧେଇ ଦେବ? କିଏ ଗାଧେଇ ଦେବ? କିଏ ଗାଧେଇ ଦେବ? ଗାଧେଇ ଦେବ କିଏ? ଅନ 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 ଅନ, ଗାଧେଇ ଦେବ କିଏ? କିଏ ଗାଧେଇ ଦେବ କିଏ? ହଁ ନାଇଁ କିଏ ଗାଧେଇ ଦେବ କିଏ? କିଏ ଗାଧେଇ ଦେବ? କିଏ ଗାଧେଇ ଦେବ? ହଁ ହେଇ ହଁ ନା ହଁ ନା, ଚଗଲ ହେଉଛି ନା, କିଏ ଗାଧେଇ କିଏ ଗାଧେଇ ଦେବ? ଗାଧେଇ ଦେବ କିଏ? କିଏ ଗାଧେଇ ଦେବ? ଗାଧେଇ ଦେବ କିଏ? ହେଇଗଲା ଅନା ଅନା, କିଏ ଗାଧେଇ ଦେବ? ମୁଁ ଗାଧୁ ଗାଧୁ ଗାଧୁ, ମୁଁ ଗାଧୁଛି, ମୁଁ ଗାଧୁଛି, ମୁଁ ଗାଧୁଛି ନା, ମୁଁ ଗାଧୁଛି, ମୁଁ ଗାଧୁଛି। ହେଇଗଲା ହେଇଗଲା ଅନା ଅନା ଅନା, ମୁଁ ଗାଧୁଛି, ମୁଁ ଗାଧୁଛି, ମୁଁ ଗାଧୁଛି, ମୁଁ ଆଗେ ଗାଧେଇବି, ମୁଁ ଆଗେ ଗାଧୁଛି, ମୁଁ ଗାଧୁଛି ଆଗେ, ମୁଁ ଗାଧୁଛି ଆଗେ, ମୁଁ ଗାଧୁଛି ଆଜ୍ଞା, ମୁଁ ଗାଧୁଛି ଆଜ୍ଞା।